ଯାଦପୁର ବ୍ଲକ ବେଲବାହାଳି ପଞ୍ଚାୟତରେ ବାବା ଶନିଶ୍ଚରଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଉପଲକ୍ଷେ 300ରୁ ଉର୍ଦ୍ଧ୍ୱ ମହିଳା କଳସ ବୁଡ଼ାଇ ନାମ ସଂକୀର୍ତ୍ତନ କରି ଗ୍ରାମ ଚାରିପଟେ ଶୋଭାଯାତ୍ରାରେ ପରିକ୍ରମା କରି ସନ୍ଧ୍ୟାରେ ସୋହମ ମ୍ୟୁଜିକ୍ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଆଜି ସକାଳେ ସୂର୍ଯ୍ୟପୂଜା ସହ ବିଗ୍ରହ ପୂଜା, ଅଖଣ୍ଡ ନାମଯଜ୍ଞ, ସନ୍ଧ୍ୟାରେ ଅଖଣ୍ଡାନନ୍ଦ ସ୍ୱାମୀଙ୍କ ଦ୍ୱାରା ଆଧ୍ୟାତ୍ମିକ ପ୍ରବଚନ କରାଯାଇ ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ବହୁ ଦୂରାନ୍ତରରୁ ଆସିଥିବା ଭକ୍ତମାନେ ମାନସିକ ରଖି ବାବା ଶନିଶ୍ଚରଙ୍କ ଆଶୀର୍ବାଦ ଗ୍ରହଣ କରିଛନ୍ତି। ପଣ୍ଡିତ କ୍ଷୀରୋଦ ମିଶ୍ରଙ୍କ ନେତୃତ୍ୱରେ 10ରୁ ଉର୍ଦ୍ଧ୍ୱ ପଣ୍ଡିତମାନେ ଉପସ୍ଥିତ ରହି ରୀତିନୀତିରେ ପୂଜାର୍ଚ୍ଚନା କରିଛନ୍ତି। ବାବାଜୀ ଅଚ୍ୟୁତାନନ୍ଦ ଦାସ, ବାବାଜୀ କୁଶରଞ୍ଜନ ଦାସ ଏବଂ ସାଧୁସନ୍ଥମାନେ ଯୋଗଦେଇ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି। ମୁଖ୍ୟ କର୍ତ୍ତା ଭାବେ କାର୍ତ୍ତିକ ସାହୁ ଏବଂ ତାଙ୍କ ଧର୍ମପତ୍ନୀ ଜାନକୀ ସାହୁ ବସିଥିବା ବେଳେ ନାରାୟଣ ସାହୁ, ଗୋବର୍ଦ୍ଧନ ଦାସ, ବିଚିତ୍ର ସାହୁ, ବୁଦ୍ଧଦେବ ପଣ୍ଡା, ସନାତନ ସାହୁ, ଉତ୍ସବ ସାହୁ, ତ୍ରିଲୋଚନ ଦାସ, ଚତୁର୍ଭୁଜ ସାହୁ, ଟିପୁ ସାହୁ ପ୍ରମୁଖ ମୁଖ୍ୟ କଳସ ବୁଡ଼ାଇ ସଂକଳ୍ପରେ ବସିଥିବା ବେଳେ 300ରୁ ଉର୍ଦ୍ଧ୍ୱ ମହିଳା ଉକ୍ତ କଳସ ବୁଡ଼ାଇଥିଲେ। ଗ୍ରାମର ବହୁ ବରିଷ୍ଠ ବ୍ୟକ୍ତିମାନେ ଏବଂ ସାଧୁସନ୍ଥମାନେ ଯୋଗଦେଇ ସହଯୋଗ କରିଛନ୍ତି। ଭକ୍ତଙ୍କ ସମାଗମକୁ ଆଖି ଆଗରେ ରଖି ଆଶ୍ରମର ଭକ୍ତମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରିଛନ୍ତି।